एवरीवन वेलकम बैक टू आवर यूट्यूब चैनल एंड वेलकम बैक टू आवर न्यू ब्लॉग केमिति अच्छे आपण मैंने आम आशा कर प्रभु कृपार बहुत भल थे आम मैंने प्रभु कृपार आपण मैंने भल पार बहुत भल अच्छे। तो फ्रेंड्स वीडियो को फुल वाच करते स्किप करते ना फास्ट और लास्ट टाइम देखो वीडियो केमी लगे कमेंट में शेयर जरूर। तो फ्रेंड्स चलो लेट न कर आज ब्लॉग को जल्दी स्टार्ट कर। तो फ्रेंड्स आज सेकेंड रजरे सकाल उठी सब कम सारी देखो केते जोर खरा हो देखो रज खाली ना मात्र रज रज पाग कि ना कि करनी आ देखो सकाल सब कौन मुझे धरी माने रजर स्पेशल बनारसी पान काली आम जाइलु जो मेला बुली रात से पान आनी आसु आसु रात 10टा उपर किए आ पान खाइब ये पान मुझे एकाटा खाईदेमी एकाटा खाईदेमी ना एकाटा पान खाईदेमी खाई जाऊँ एकाटिया खाइबी जा मुझे फाड़े फाड़े पाना खाई ना दुकान टोटली मुझे खाइबी ना ना टोटली मुझे खाइबी ना मिठा कण में थुआ छै आपा दिया थुआ आज कौट जो बुले मत देखाम दी मिनट। तो फ्रेंड्स देखो तो दीपा तांकर आज माने सकाल सकाल खाई दे ना मु तांको पे अपेक्षा कर देखा मोर खाइनी मु तांको अनै मोर सकाल उपास रही एबे बाढ़ी दीपांकर मोर नानी खाएमु आ सेपटे माँ तांकर खाई पी देके आराम रे बस पड़ी खाई सारे ना तमें हाँ माँ खाई सारे कौन खाइल आ मिठा खाई कौन कहना आउ कदली किए आस गेलू बापा आसते माँ मिठा खाई माँ ताका पूर्व कथा सब कहते खाया इच्छा होजी ओहो आओ आईसी एबे खाऊना से बाड़ी पियाजा जाऊ भात दांत ना कि मुसा नहीं जाई सब आज सकाल सकाल कदली मिठा खाई दे कदली मिठा बरा खाई दे मानु ना खाई दे जंती कहते हाँ मु खाली मुड़ी टे खाई कौटी खाई देखला मुझे गोटा गोटा कर कह हाँ टे खाई चापिकी खाई दे पुणी टोटाल मानुनी तम बाहाघर फोटो अच्छी ना तम बाहाघर फोटो किए जाने तम आलबम रखी ना तम पाखे बक्सरे ते काढ़ देखिए तो आलबम केतटा फोटो उठाई तम बाहाघर बेले ए माँ का घर ये आउ जेजे घर ये एत पाखापाखि कौन पलि ना आउ बाहर आउ एते पाखर किमने बाहर आ दीपा कौन कहते भल पाइक बाहर बोलिक पुणी राणी गड़ियारू राणी आसचंती खरी गड़ियारू राजा जाइचंती राजा राणी एकाठी बाहर राजा तो मुझे देखी पसंद कले कहते मुझे राणी की बाहर राजा तो मुझे केते भल पाती मत नहीं जाता हाँ सतरे ओहो माने आमर एते 50टा भाग्य एते 100टा भाग्य ना आमर राजा तो मुझे केते भल पाती राजा
ନା ସତରେ ନୁହଁ ସତରେ ନନା ନନା କୁଆଡ଼େ ହେଲେ ନନାକୁ ପଠେଇ ଦେଇକି ଏକାଠିଆ ବସି ଖାଇବା ପାଇଁ ଭାରି ପଡ଼ିଛି। ନାନୀ ସେପଟରେ ବଢ଼ି ଛେଚିଲେଣି। ଏବେ ଆମେ ଦୀପାଙ୍କର ମୋର ନାନୀର ପଖାଳ ଟାଙ୍କେ ଉଡ଼େଇ ଦେମୁ। ଆମର କିଛି ବାଛ ବିଚାର ନାହିଁ ନା କ'ଣ ବଢ଼ି ଚୁରା ଖଟା ମାନେ ଅନେଇବ ଆଉ ଆମେ ଖାଇପାରିବୁ ନା ତମେ ଅନେଇଲେ ନା ନା ତମେ ଖାଇଦିଅ ତମେ ମାଛ ଚାପିକି ଖାଇଦେଇଛ ନନା ବଢ଼ି ଚୁରାରେ ପଖାଳ ଭାତରେ। ଦୀପାଙ୍କର ଭାତକୁ ପସନ୍ଦ ଯେତେ ଭଲ ଜଳଖିଆ ହେଲେ ବି ଖାଇବେନି। କ'ଣ ହେଲା ପୁରା ଚଢ଼େଇ ଦେବ ପଖାଳ ଭାତ। ବୁଢ଼ୀ ଖାଇବାର ପାଗଟା ପୁରା ଭଲସେ ଜଣା ନା ନା ଓହୋ ମାନେ ଭଲ ଖାଇବା କରି ଦଉଥିଲା ଆମର ଭଲ ବୁଲା ନାହିଁ ଆମର ଭଲ ବୁଲା ନାହିଁ ସ୍ୱତନ୍ତ୍ର ଯିବ ପାଗ ବାନ୍ଧିକିନି ବାହା ହବନି ଆମର ଭଲ ବୁଲା ଆଗେ ବସିଥିଲେ ନା କୋଉଠି ଆମ ଖାଇବା ତମର ଅଛି ନା ଲୋ ବାପା ଆମର କୋଉଠୁ ଆସିବ। ହଉ ଚାଲ ଆମେ ଖାଇବା ଚାଲ। ତ ଫ୍ରେଣ୍ଡସ୍ ଏବେ ପୁରା ଟାଇମ୍ 3ଟା ଉପରେ ହେଇଗଲାଣି ନା ଆମେ ଆସି ମାନେ ଏଠି କ'ଣ ପାଇଁ ପୁରା ଆଉ କେତେଟା ନା ନା ଆମେ ବା ଘରୁ ବାହାରିକି ଆସିଲେ 2:10 ହେଲାଣି। ଏଠି ଆସିଲେ ଅଧଘଣ୍ଟା ଏଠି ଆସିବାର କାରଣ ହେଉଛି ଗୋଟେ ଭୁଟା ସିଂ ବେଶ ନେଇଛନ୍ତି ଜଣେ ବାବା ଆମର। ଦେଖିବେ ସେ କେମିତି ବେଶ ନେଇଛନ୍ତି ଆଉ କ'ଣ ପାଇଁ ବେଶ ନେଇଛନ୍ତି ବେଶ ନେଇଛ କ'ଣ ଚାଲିଥିଲା ରିଲ୍ସ ଫିଲ୍ସ ଚାଲିଥିଲା କଲ ଦୋଟି ହେଇଛି ଆଉ ଦିଟା କଲୁ ନା ଫୋନ ପୁରା ହଟ୍ ହେଇଯାଉଛି ଫୋନ୍ ପୁରା ହଟ୍ ହେଇଗଲାଣି ପୁରା ପଟ୍ ହେଇଗଲାଣି ପାଲ ପୁରେଇ ଦେ ପୁରା ପାନ ଦେଖନ୍ତୁ 3 ଖଣ୍ଡ ସକାଳୁ 8 ଖଣ୍ଡ ଖାଇସାରିଲେଣି। ମୁଁ ଜମା 1 ଖଣ୍ଡିଏ ଆରମ୍ଭ କରିଛି ଦୀପା ତ 30 ଖଣ୍ଡ ଖାଇସାରିଲେଣି। ଦୀପା 30 ଖଣ୍ଡ ଚନ୍ଦନ ବା କେତେ ନା ଆମ ଘରକୁ ଆସିଲେ 4ଟା ଖଣ୍ଡ ଖାଇଥିଲେ ମୁଁ ଦେଖିଛି 5 ପୁରା ଛେଳି ଭଳିଆ ଚବର ଚବର। ଆଉ ଆପଣ ସେ ଯେଉଁ ରିଲ୍ସ କରୁଛନ୍ତି କାଲି ସକାଳେ ଆପଣ ଇନଷ୍ଟାଗ୍ରାମ ଦେଖିବା ପାଇଁ ଏଠି ଆମର ଆଉ ଜଣେ ମା ଆସୁଛନ୍ତି ରହୁଛି ଡେସ୍କ୍ରିପସନରେ ଯାଇକି ନିଶ୍ଚୟ ମାନେ ଦେଖିବେ ଦଶଟା କ'ଣ ପାଇଁ ନେଇ ଆଜି ଠକେଇକି ଆମକୁ 30ଟା ପାନ ଖାଇଦେବେ ଆଉ ଏଇଟା କିଏ ଦେଖିବେ। ତମେ କେତେଟା ପାନ ଖାଇଛ ମୁଁ ଚାପିକି ଛିଡ଼ା ହେଇଛନ୍ତି ଏଇଠି 2ଟା ଖାଇଛି ଦେଖିଲେ 2ଟା ଦେଖ 2ଟା ଖାଇଛି ନା ଆମକୁ ଦବା କଥା ନୁହେଁ କି ମୋର ଗୋଟିଏ ମୋର 0 ମୁଁ ସକାଳେ ଦେନି ତମ ପୁଅ ହାତରେ କିଏ ଖାଇଲେ ଦଶ ଖାଇଦେଲା ସବୁ ତୁ ଖାଇଦେବ ଭକ୍ତ ଖାଇଦେଲା ଆମେ ଖାଇଦେଇଛି ତାହେଲେ ଏତେ ମିଛ କଥା ଏଠି ଚାପି ଚାପି କହୁଛନ୍ତି ସବୁ 3-4ଟା ଖାଇଦେନି ରଜ ବଜାର ପାନ ଉଡୁଛି ଆଉ ତୁ ଆମକୁ ଗୋଟେ ଟିକେ ଦଉନାହାନ୍ତି ସେଇଟା ପିନ୍ଧିଛୁ ତ ଭଲ ଦେଖାଯାଉଛି ବଢିଆ ଦେଖାଉନି ହଁ ଏଟା ଭଲ ଦେଖାଯାଉଛି ଲାଇକେଲ ଭାଇ ସାଇକେଲ ବର୍ତ୍ତମାନ ଦେଖନ୍ତୁ ଆମେ ଜଣେ ସାଙ୍ଗକୁ ନେବା ପାଇଁ ଆସିଥିଲୁ ଆମ ଷ୍ଟେସନ ଭଦ୍ରକ ଷ୍ଟେସନକୁ। ମାନେ ଏତେ ଜୋର ବର୍ଷା ଦେଖନ୍ତୁ ମାନେ ଷ୍ଟେସନ ଭିତରେ ପୁରା ପାଣି ସବୁଆଡ଼େ ପୁରା ପାଣି। ଆଉ ଏଇ ଆଗେ ଆଗେ ଚାଲିଛି ବର୍ତ୍ତମାନ ଆଗେ ଏଠି 3ଟା ଟ୍ରେନ୍ ଠିଆ ହେଇଛି ମାଲବୁଆ ବଗି 1 2ଟା ଏପଟେ ଗୋଟେ 3ଟା। এইটা হচ্ছে মানে ক্রসিংটা এটা মানে ଆ ଉପରେ ଚଢ଼ିକି ଏପଟ ସେପଟ ପାର ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଆମେ ପୁରା ଉପରେ ଅଛୁ ଏଉଠୁ ବାହାନଗା କିଛି ଅଳ୍ପ ଦୂର ମାତ୍ର ଭଦ୍ରକ ଷ୍ଟେସନଠୁ ଅଳ୍ପ ଦୂର। ମୁଁ ତ ଯାଇନି ସିଆଡ଼େ ଆଉ ଗୋଟିଏ କେବଳ ପାସେଞ୍ଜର ଟ୍ରେନ୍ ଅଛି ଆଉ ସବୁ ମାଲବୁଆ ଟ୍ରେନ୍। ନାଇଁ କିଛି ଦିନ ହେବ ମାନେ ବାହାନଗାର ଯେଉଁ ଗନେ ଘଟଣା ଘଟିଗଲା ମାନେ ସେଇ କଥା ତ ଭୁଲି ହେବନି। ମାନେ ଷ୍ଟେସନକୁ ଆଇଲେ ଖାଲି ସେଇ କଥା ହିଁ ମନେ ପଡ଼ିଯାଉଛି। ଷ୍ଟେସନକୁ ଖାଲି ଆସିଲା ମାନେ ମାନେ ସେଇ ସବୁ ମାନେ ଘଟଣା କଥା ମନେ ପଡ଼ିଯାଉଛି। ଦେଖନ୍ତୁ କେତେ ଜୋର ବିଜୁଳି ମାରୁଛି। ଆଉ ଏପଟେ ପପିନାଦାର ମୋର 2 ଜଣ ଆମେ ଆସିଛୁ
ଆଉ ଜଣେ ସାଙ୍ଗ ଆମର ମାନେ ରାତିରେ ଆସିକି ପହଞ୍ଚିଲା, ବହୁତ ରାତି ହେଲାଣି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ପୁରା ଲାଇଭ୍ ଲୋକେସନ୍ ମାନେ 12:59 ମାନେ 1 ବାଜିବାକୁ 1 ମିନିଟ୍ କେବଳ ବାକି ଅଛି। ଆଉ ତା ମଧ୍ୟରେ ମାନେ ଏତେ ଜୋର ବର୍ଷା, ଆମେ ପୁରା ଭେଦିଆ ପୁରା ଆଇଛୁ 2 ଜଣ ମିଶିକିରି। ଇଏ ହେଉଛି ଦେଖନ୍ତୁ ପୁରା ଷ୍ଟେସନ୍। ଆଉ ସେଦିନ ମାନେ ଯେଉଁ ଷ୍ଟେସନ୍ ଏଇଠି ସେ ମାନେ ଯେଉଁ ଘଟଣା ହେଇଥିଲା, ଏ ଷ୍ଟେସନ୍ରେ ଏତେ ଗହଳି ଥିଲା, ବହୁତ ଗହଳି ଥିଲା। ଆମର ଗାଁ ଲୋକ କିଛି ଆସିଥିଲେ, କହୁଥିଲେ ସମସ୍ତେ।